ହଁ ନମସ୍କାର ସାଙ୍ଗମାନେ ନମସ୍କାର। ମୁଁ ଠେଙ୍ଗା ଠେଙ୍ଗା କହୁଛି। ଠେଙ୍ଗା କଣ? ଆରେ ଠେଙ୍ଗା କଣ ମାନେ ମୋ ବୋଉ କହିବା କଥା କଣ କି ମୁଁ ତ ଜନ୍ମ ହେଲି ଠେଙ୍ଗା ଭଳିଆ ହେଇ ପଡିଲି। ଏଇ ଦିନଟା ମତେ ଠେଙ୍ଗା ଡାକନ୍ତି ଆଉ ସମସ୍ତେ ଠେଙ୍ଗା ଡାକିଲା ଆଉ ଇରେ ମୋ ମାଇଁ ଯଦି ଆସିବେ ଗେଲ କରିବ ଠେଙ୍ଗା କାହିଁ ଲୋ ଠେଙ୍ଗା କାହିଁ ଠେଙ୍ଗା କାହିଁ ଲୋ ଠେଙ୍ଗା କାହିଁ। ମୋ ମାଇଁ ଯଦି ଆସିଲା ଗେଲ କରି ଗଲାଣି ମୋ ମାମୁଁ ଆସିବ ଠେଙ୍ଗା କାହିଁ ଲୋ ଠେଙ୍ଗା କାହିଁ। ସାଇ ପଡିଶା ଯିଏ ଧଇଲା ଟିକେ ଠେଙ୍ଗା କାହିଁ ଲୋ ମାନେ ମୁଁ ତ ଛୋଟିଆଟେ ଜାଣିନି ଏଇ ଯୋଉ କହନ୍ତି ଠେଙ୍ଗା ଠେଙ୍ଗା କରି ମତେ ଭାରି ଗେଲ କରନ୍ତି। ଯେତେ ସ୍ତ୍ରୀ ଲୋକ ଖାଲି ଧରିବା ଗେଲ କରିବେ ଠେଙ୍ଗା କାହିଁ ଲୋ ଠେଙ୍ଗା କାହିଁ ଠେଙ୍ଗା କାହିଁ ମୋ ଠେଙ୍ଗା କାହିଁ। ଏମିତି ସମସ୍ତେ ଠେଙ୍ଗା ଠେଙ୍ଗା ଡାକିଲା ଆଉ ସ୍କୁଲ ପାଠ ପଢିଆ ଗଲି ସଭା ପଛରେ ଯାଇ ବସିବି। ବୁଝିଲ ଗୋଟେ କଣ ପ୍ରଶ୍ନ ପଚାରିବେ ଯେ ସାରେ ଏ ଠେଙ୍ଗା କହିଲୁ ମୁଁ କିଛି କହିପାରିନି। ଝିଅ ପିଲାରା ଭାରି ହସିବେ ଯେ କଣ କହିବି ଖରା ଆସି ମୁଁ ଜବତ ବିଗିଡେ। ଆଉ ଭାଇ ଯାହା କହୁ ଠେଙ୍ଗା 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 ଡାକିଲେ। ସବୁ କାମ ଧନ୍ଦା ଚାଲିଲା ବଡ ହେଲି ଭଲ ମନ୍ଦ ହେଲି ଯୁଆଡୁ ବଜାରକୁ ଗଲେ ଠେଙ୍ଗା ସମସ୍ତେ ଅନେଇଥିବେ ଠେଙ୍ଗା କଣ କିନ୍ତୁ ମୋ ନାଁ ଠେଙ୍ଗା ଦେଖିଲା ବେଳକୁ ସବୁ ହସିବେ ଯେ ଭାଇ କୁହ ନା ସେ କଥା। ବାହାଘର ଠିକ କଲେ ବହୁ ଜାଗା ବହୁ ପ୍ରସ୍ତାବ ଆଇଲା ବହୁ ପ୍ରସ୍ତାବ ଦେଖିଲେ ଆଇଲେ ଗୋଟିଏ ଜାଗା ଠିକ ଠାକ ହେଲା। ଯଦି ହେଲା ସିଏ ଆସି ଦେଖିଲେ ଦେଖିଲା ପରେ ମନୋନୀତ ହେଲା କଥାବାର୍ତ୍ତା ହେଲା ସବୁ ଦେଖ ଚାଲ ସଇଲା। ଝିଅର ବାପା ଯିଏ ହବ ସିଏ କହିଲା ପୁଅ ଟିକେ ବାପା ଟିକେ ଡାକ ଟିକେ କଥା ଚିପଦ ହେଇକି ଆମେ ପଳେଇବୁ ଆଉ ଡାକିଲେ ମୁଁ ଆସି ବସିଲି ନମସ୍କାର ନମସ୍କାର କଲେ ବାପା ତମ ନାଁ କଣ? ମୋ ନାଁ ଟା ମୁଁ ସେଇଆ କହିବି ନା ଅଲଗା କଣ କହିବି। ମୁଁ କହିଲି ଭୁଷ କିନା ମୋ ନାଁ ହଉଛି ଠେଙ୍ଗା। କଣ କହିବି ଯେ ଶ୍ୱଶୁର ବୁଢା ଭଲ ଭାବିଲା କେତେ ଭୁଷ କି ନଉଟି ପଇଲା ମୁଣ୍ଡ ତଳୁ ଗୋଳ ଉପରକୁ।